ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଭିନେତା ଜ୍ୟୋତିଙ୍କ ଜନ୍ମଦିନରେ ତାଙ୍କ ବାସଭବନ ଜଗନ୍ନାଥ ବିହାରରେ ସକାଳୁ ସକାଳୁ ଫ୍ୟାନ୍ମାନଙ୍କର ଭିଡ଼ ଜମିଥିଲା। ଆଉ ଆମ ଓମ୍ କ୍ରିଏସନ୍ ଟିମ୍ ଯାଇ ପହଞ୍ଚିଥିଲା ତାଙ୍କ ବାସଭବନରେ। ଜ୍ୟୋତିଙ୍କ ଫ୍ୟାନ୍ମାନେ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେବା ସହିତ କେକ୍ କାଟି ବେଶ ଧୁମ୍ଧାମ୍ରେ ପାଳନ କରିଥିଲେ ଜନ୍ମଦିନ। ଏହା ସହିତ ଓଡ଼ିଶାର ସବୁ ଦର୍ଶକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜ୍ୟୋତି। ତାହେଲେ ଆସନ୍ତୁ ନଜର ପକାଇବା ଏହି ଭିଡ଼ିଓ ମାଧ୍ୟମରେ କେମିତି ଜନ୍ମଦିନ ପାଳନ କରିଥିଲେ ଜ୍ୟୋତିଙ୍କ ଫ୍ୟାନ୍ମାନେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଭିଡ଼ିଓଟିକୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଉ ଅଲିଉଡ୍ ଜଲିଉଡ୍ ଜଗତର ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ ଆପଣ। କ୍ଲବକୁ ମ୍ୟାନେଜ୍ କରୁଛନ୍ତି ଦିଶୁ, କ୍ରିଷ୍ଣା, ସରୋଜ, ଅନିଲ, ମନୋଜ। ଯଦି ଆପଣମାନେ ଜ୍ୟୋତିଙ୍କ ଫ୍ୟାନ୍ ଏହି ଗ୍ରୁପ୍ରେ ମିଶିବାକୁ ଚାହୁଁଛନ୍ତି କମେଣ୍ଟସ୍ରେ ଆପଣଙ୍କ ନେମ୍ ଲେଖି ପଠାନ୍ତୁ। ଥ୍ୟାଙ୍କ ୟୁ ସୋ ମଚ୍। ରିଏଲିଟି ଶୋରୁ କ୍ୟାରିୟର ଷ୍ଟାର୍ଟ କରିକି ଆଜି ଏତିକି କହିବି କି ରିଏଲିଟି ଶୋରୁ ଭଲେ ଷ୍ଟାର୍ଟ କରିଥିଲି। ଆଜି ପିଲାମାନେ ମୋର ଫିଲ୍ମ ଦେଖି ଏତେ ଖୁସି ହେଉଛନ୍ତି, ମୋତେ ଏତେ ଭଲ ପାଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ସୋ ଏଇମାନେ ମୋର ଷ୍ଟ୍ରଗଲିଂ, ଆଇ ମିନ୍ ଆମର ତ ଏବେ ବି ମୋର ଷ୍ଟ୍ରଗଲ୍ ଚାଲିଛି। ସୋ ଏଇମାନେ ଷ୍ଟ୍ରଗଲିଂ ଡେରେ ଥିଲେ ମୋ ସାଙ୍ଗ ପପୁ, ରାଜା, ଗୁଡ଼ୁ, ତ ଏଇନା ପାଇଁ ଏବେ ଷ୍ଟ୍ରଗଲ୍ ହେଉଛି। ସୋ ବହୁତ ଭଲ ଲାଗୁଛି ଆଉ ସବୁ ବାଟରେ ଏମାନେ ମୋ ସାଙ୍ଗରେ ଥାଆନ୍ତି। ଆଜି ଆଉ ଟିକିଏ ବଢ଼ି ଯାଇଛନ୍ତି ମେମ୍ବର୍ସ। ସୋ ମୋତେ ମୋ ଭାଇମାନେ କହିଥିଲେ, ମୋ ଫ୍ୟାନ୍ସମାନେ କହିଥିଲେ କି ଭାଇ କୁଆଡ଼େ ଯିବେନି ଆଜି ବର୍ଥଡେରେ, ଆମକୁ 2-3 ଘଣ୍ଟା ଦରକାର। ମୁଁ କହିଲି 2-3 ଘଣ୍ଟା, ମୁଁ ସେଇପାଇଁ ଉଠିଲିନି ଆଜି 10ଟାରେ ଉଠିଲି ଆଉ କି ଭାଇମାନେ ଆସିବେ ଆଣ୍ଡ ମୁଁ ଆରାମସେ ସେଲିବ୍ରେଟ୍ କରିକି ଯିବି। ସୋ ଥ୍ୟାଙ୍କ ୟୁ ସୋ ମଚ୍ ମୋ ଭାଇମାନେ ଯେତିକି ମାନେ ଆସିଛନ୍ତି। ସୋ ବହୁତ ଭଲ ଲାଗିଲା ଆପଣମାନେ, ମାନେ ମୋର ବର୍ଥଡେରେ ଏଇଟା ସବୁଠୁ ଭଲ, ଇଟ୍ସ ୟୁ ମେଡ୍ ମାଇ ଡେ। ସୋ ବହୁତ ଭଲ ଲାଗୁଛି ଆଣ୍ଡ ଆଉଟା ତ ଏତେ ଭଲ ଚ୍ୟାନେଲ୍ ସବୁ ଆସିଛନ୍ତି, ତ ମୁଁ ଏବେ ବି କହିଦେଉଛି November 23 ମୋ ଫିଲ୍ମ ରିଲିଜ୍ ହେଉଛି ସାତୀ ତୁ ଫେରିଆ। ନିଶ୍ଚୟ ଯିବେ ଦେଖିବାକୁ ଆଉ ମୋର ବିଶ୍ୱାସ କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଗୋଟେ ନୂଆ ଲୁକ୍ରେ ମୁଁ ଆସିଛି। 2018ରେ ଫିଲ୍ମ କେରିୟର ଷ୍ଟାର୍ଟ, ମାନେ 2018 ପାଇଁ ଯେଉଁଟା ଷ୍ଟାର୍ଟ ହେଇଥିଲା ହାପି ଲକି, ହାପି ଲକିରୁ ଏପର୍ଯ୍ୟନ୍ତ ମାନେ ଜ୍ୟୋତିଙ୍କ ପାଇଁ ବୋଧେ ହୁଏ 2018ଟା ବହୁତ ଲକି ସବିଏସ୍ ହେଇଯାଇଛି ନା? ମୋତେ ଲାଗେ 2016ରୁ ଲକି ଆରମ୍ଭ ହେଇଯାଇଥିଲା, କାହିଁକିନା ଲକି ଭାଇ ଅଲୱେଜ୍ ଲକି। 2016ରୁ ଯେତେବେଳେ ଫାର୍ଷ୍ଟ ଫିଲ୍ମ ନଭେମ୍ବରରେ ରିଲିଜ୍ ହେଇଥିଲା ତାପରଠୁ ରିଲିଜ୍ ହେଇସାରିଛି, ଦର୍ଶକମାନଙ୍କ ପାଇଁ ହେଇସାରିଛି, ମୋ ମିଡ଼ିଆ ଭାଇମାନେ ପାଇଁ ମୁଁ ଫିଲ୍ମ କରିଚାଲିଛି ଆଣ୍ଡ ମୋର ମୁଁ ସେତିକି ମାନେ ମୁଁ କହିବି କି ମୁଁ ଜୀବନସାରା ଆପଣଙ୍କୁ ସେମିତି ଏଣ୍ଟରଟେନ୍ କରିଚାଲିବି ଆଉ ସେମିତି ଏଣ୍ଟରଟେନ୍ ଆପଣ ହେଇଚାଲିବେ ଆଣ୍ଡ ଆଇ ଥିଙ୍କ ମଲା ଯାଇକି ମୁଁ କ୍ୟାମେରା ଆଗରେ ମରିବା ପାଇଁ ମୁଁ ଚେଷ୍ଟା କରିବି। ମୁଁ କହିସାରିଲିଣି, ମାନେ ମୁଁ ମନେ କ'ଣ ପକେଇବି, ମୁଁ ଯାହାକୁ ମନେ ପକେଇ ସମସ୍ତେ ଏଇମାନେ ଏମାନେ ହିଁ ଅଛନ୍ତି, ଏମାନଙ୍କୁ ଯାହାକୁ ମନେ ପକାଏ ସବୁବେଳେ ମୁଁ, କାହିଁକି ସମସ୍ତେ ଆଜି ଏଇଠି ଠିଆ ହେଇଛନ୍ତି। ସୋ ମାନେ ମୋର ଷ୍ଟ୍ରଗଲ୍ ଡେଜ୍ର ମୋ ଭାଇ, ମୋର ଆରମ୍ଭ କରିବା ମୋ ଭାଇ ଆଉ ବହୁତ ବଢ଼ିଆ କିନ୍ତୁ ସଜା ହେଇଥିଲା ଆଣ୍ଡ ଥ୍ୟାଙ୍କ ୟୁ। ମୁଁ ସମସ୍ତ ନାଁ ତ ଜାଣିନି, ଆଇ ଏମ୍ ରିଅଲି ସରି, ସମସ୍ତ ନାଁ ଜାଣିନି, ବଟ୍ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ ମୋ ଗ୍ରୁପ୍ରେ, ଯେମିତି ଦିଶୁ ହେଲା, ଅନିଲ ହେଲା, ସ୍ୱରାଜ ହେଲା, ଏମାନେ ଯେଉଁ ଗ୍ରୁପ୍ କରିଛନ୍ତି ବହୁତ ଭଲ ଗ୍ରୁପ୍ କରିଛନ୍ତି ଆଣ୍ଡ ମୁଁ ଖାଲି ଏତିକି କହିବି କି ବହୁତ ଭଲରେ ସେଇଠି ଥାଆନ୍ତୁ ଆଉ କେବେ ବି ଝଗଡ଼ା ବହୁତ ମୁଁ ଶୁଣୁଛି କି ଝଗଡ଼ା ହେଉଛି ଗ୍ରୁପ୍ରେ, କେବେ କରନ୍ତୁନି ଆଣ୍ଡ ସୋ ମୋର ଯେଉଁଟା ବି ଜ୍ୟୋତି ଅଫିସିଆଲ୍ ଫ୍ୟାନ୍ କ୍ଲବ୍ ହେଇଛି ବହୁତ ଭଲ ଲାଗୁଛି ଆଣ୍ଡ ୟୁଟ୍ୟୁବ୍ରେ ବି ମୋ ଭାଇମାନେ ସବୁ କରିଛନ୍ତି, ତ ବହୁତ ଖୁସି ଲାଗୁଛି ଆଉ ସେତିକି ଭଲ ପାଇବା ଦିଅନ୍ତୁ ଆଉ ମୁଁ କେବେ ବି ଆପଣଙ୍କୁ ନିରାଶ କରିବି। ଆଜିକା ଏତେ ବଡ଼ କେକ୍ ଠାରୁ ଗୁଡ଼ୁଙ୍କ ପାଇଁ କେତେ ପାର୍ଟ ଥିଲା? ଗୋଟେ ନେଇକି ଆସିଛନ୍ତି, ସ୍ପେଶାଲି ଗୋଟେ ନେଇକି ଆସିଛି, ଗୋଟେ ଘର ଭିତରେ କଟା ହବ, ସେ ବାହାରକୁ ଘର ଭିତରେ କଟା ହବ।
ଆଣ୍ଡ ଗୁଡୁ ସାଙ୍ଗରେ ଗୋଟେ ମୋର ମାନେ ତିନି ଚାରିଟା ଫିଲ୍ମ ଆମେ କରିସାରିଲୁଣି ଆଣ୍ଡ ବହୁତ ଭଲ ଗୋଟେ କେମିଷ୍ଟ୍ରି ମାନେ ଗୋଟେ ହିରୋଇନ୍ ସାଙ୍ଗେ କେବେ ଶୁଣାଯାଏ ହିରୋର କେମିଷ୍ଟ୍ରି, ବଟ୍ ମୋର ଗୁଡୁ ସାଙ୍ଗେ ବହୁତ ଭଲ କେମିଷ୍ଟ୍ରି ହେଇଯାଇଛି ସେଥିପାଇଁ ଗୁଡୁ ସବୁବେଳେ କୁହନ୍ତି ଯେ ହିରୋ ଯିଏ ବି ଥାନ୍ତି ହିରୋଙ୍କ ପଛରେ ମାନେ ହିରୋଙ୍କ ସହିତ ଯେତିକି ରୋମାନ୍ସ କରନ୍ତି ତାଙ୍କ ସହିତ ବହୁତ ତାଙ୍କ ସହିତ ସବୁ ରୋମାନ୍ସ କରନ୍ତି ସବୁ ଜିନିଷ ଅଛି ତ ସୋ ଥ୍ୟାଙ୍କ ୟୁ ସୋ ମଚ୍ ଆଉ ମୋ ମିଡ଼ିଆ ଭାଇମାନଙ୍କୁ ବି ଥ୍ୟାଙ୍କ ୟୁ କି ଆପଣମାନେ ଏତେ କଷ୍ଟ କରିକି ଆସିଲେ ଆଣ୍ଡ ବହୁତ ଭଲ ଲାଗିଲା କି ଆପଣମାନେ ଆସିଲେ ଆଣ୍ଡ ମୁଁ ଆକ୍ଚୁଆଲି ଚାହୁଁଥିଲି କି ଟିକିଏ ଆମର ପର୍ସନାଲ୍ ହେଉ, ବଟ୍ ସେତିକି ମିଡ଼ିଆ ଭାଇମାନେ ମୋର ଭଲ ପାଇବା ଅଛି କି ଭାଇମାନେ ଆସିଲେ ଆଉ ସେତିକି ସେଲିବ୍ରେଟ୍ କରିଗଲେ ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍, ଲଭ୍ ୟୁ ଅଲ୍, ଜୟ ଜଗନ୍ନାଥ। ନମସ୍କାର, ମାଇ ସେଲ୍ ମନୋଜ। ଆକ୍ଚୁଆଲି ଆଜି ଆମର ଭାଇଙ୍କର ବର୍ଥଡେ, ଜ୍ୟୋତି ଭାଇଙ୍କ ବର୍ଥଡେ ସେଲିବ୍ରେଟ୍ କରୁଥିଲୁ। ସବୁ ଫ୍ୟାନ୍ ମାନେ, ଭାଇଙ୍କ ଫ୍ରେଣ୍ଡ ମାନେ, ଭାଇଙ୍କ ଫ୍ୟାମିଲି ସମସ୍ତେ ମିଶିକି ଆମେ ବହୁତ ମାନେ ବହୁତ ଭଲ ଏନ୍ଜୟ କଲୁ, ମାନେ ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି ମୋତେ ଆଜି। ଏମିତି ବି କେବେ ବି ମୋ ଫ୍ରେଣ୍ଡମାନଙ୍କର ହେଉ କି ମୋ ଫ୍ୟାମିଲି ସର୍କଲ୍ ହେଉ କେବେ ବି ମୁଁ ଏମିତି ଏନ୍ଜୟ କରିନଥିଲି ଯେମିତି ଭାଇଙ୍କ ବର୍ଥଡେ ସେଲିବ୍ରେସନ୍ ହେଲା। ଭାଇଙ୍କ ପାଖରେ ଯାହା ହଉ ରହିଲି ଆଜି ମିନିମମ୍ ତା ଦେଢ଼ ଘଣ୍ଟା ଦୁଇ ଘଣ୍ଟା ପାଖାପାଖି ଭାଇଙ୍କ ପାଖରେ ରହିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏତିକି ମୋତେ ଆହୁରି ମୋର ବହୁତ ଭଲ ଖୁସି ଲାଗୁଛି ଯେ ମୋତେ ଭାଇଙ୍କର ଯେଉଁ ଅଛି ଆଜି ବର୍ଥଡେରେ ଆମର ସ୍ୱଚ୍ଛ ଭାରତ ଗୋଟେ ଅଭିଯାନ ଆଜି ଗୋଟେ ଆମେ କହିଛୁ ସ୍ୱଚ୍ଛ ଭାରତ ଅଭିଯାନ। ଆଉ ଏପଟେ ଆମର ଦେଖନ୍ତୁ ପଲିଥିନ୍ର ଗୋଟେ ଯେଉଁ ଏବେ ହେଇଛି ଗଭର୍ଣ୍ଣମେଣ୍ଟ ଯେଉଁ ପଲିଥିନ୍ର ନିୟମ ବାହାର କରୁଛି, ପ୍ଲାଷ୍ଟିକ ହଟା ଓଡ଼ିଶା ବଞ୍ଚାଅ, ଯାହା ହଉ ଆଜି ଭଳିଆ ଦିନରେ ଏସବୁ କାମ କରିକି ଆମେ ବହୁତ ଖୁସି ଲାଗୁଛି। ସ୍ୱଚ୍ଛ ଭାରତ ଅଭିଯାନ ବି ଆମର ଅଛି, ଆମେ ବି ପିଲା ଯେତିକି ଆମର ଅଛନ୍ତି ସମସ୍ତଙ୍କୁ ନେଇକି ଆମେ ସ୍ୱଚ୍ଛ ଭାରତ ଅଳ୍ପ ଅଳ୍ପ ଯେତିକି ଆମେ ସବୁ ତ ଆମ ଓଡ଼ିଶା ଯାକ ତ ଅଳ୍ପ ଅଳିଆ ହଟାଇ ପାରିବୁନି ନା, ଆମ ପକ୍ଷେ ଯେତିକି ହବ ସମୟ ତିନିଗୁଣିଆ ପାର୍କଟା ହଉନା କାହିଁକି ଆମେ ସଫା କରିବୁ। ଥ୍ୟାଙ୍କ ୟୁ।